ମୋ ନାଁ ହେଉଛି ସୁଦର୍ଶନ ସ୍ୱାଇଁ। ମୁଁ ଜଣେ ରିଟାୟର୍ଡ଼ ବ୍ୟାଙ୍କର ଆଉ ବର୍ତ୍ତମାନ କ୍ୟାନ୍ସର USI କ୍ୟାନ୍ସର ୟୁନିଟ୍ରେ ମୁଁ କାମ କରୁଛି। ଗରିବ ଲୋକମାନଙ୍କୁ ସେବା କରିବା ପାଇଁ ଆମେ ଗୋଟେ ଉଦ୍ଦେଶ୍ୟ ନେଇକି କାମ କରୁଛୁ। ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଗ୍ରାସ୍ ରୁଟ୍ ଲେବଲ୍ରୁ କେମିତି ଯିବୁ, ଅତି ପୁଅର୍ ପିଲା ଅତି ପୁଅର୍ ଫ୍ୟାମିଲି ଏଇମାନଙ୍କୁ କେମିତି ସାହାଯ୍ୟ ଦେଇପାରୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ସାଧାରଣତଃ ଏଇ ଅନ୍ଧମୁଖ ସ୍କୁଲ୍ର ପିଲାମାନେ ସେମାନେ ଗରିବ ଫ୍ୟାମିଲିରୁ ଆସିଥାନ୍ତି, ସେକୁ ଆଖି ଆଗରେ ରଖି ଆମେ ଏଠି ଗୋଟେ ପ୍ରୋଗ୍ରାମ୍ କରିବାକୁ ଚିନ୍ତା କଲୁ। ସେମାନଙ୍କୁ ଆମର ଯେଉଁ କ୍ୟାନ୍ସର ଅଛି, ସ୍ତନ କ୍ୟାନ୍ସର ହେଲା କିମ୍ବା ମୁଖ ଗହ୍ୱର କ୍ୟାନ୍ସର ହେଲା କି ଷ୍ଟୋମାକ୍ କ୍ୟାନ୍ସର ହେଲା, କ୍ୟାନ୍ସରର ବହୁତ ଗୁଡ଼ିଏ ଯୁଗ ଅଛି ଯେଉଁଟାକି ଆମର ଟେକ୍ନୋକ୍ରାସ ଡକ୍ଟର୍ସ ମାନେ କହିପାରିବେ, ସେସବୁ ବିଷୟରେ ସେମାନେ ଟିକେ ଏଇଠି ଗୋଟେ ଟାଇପ୍ ଆୱାରନେସ୍। ଆଜ୍ଞା, କ୍ୟାନ୍ସର ହେବା ପୂର୍ବରୁ ଆମେ କେମିତି ଆଲର୍ଟ ହୋଇପାରିବା ସେଇଟା ହେଉଛି ମୁଖ୍ୟ ଜିନିଷ, କାରଣ କ୍ୟାନ୍ସର ରୋଗ ବିଷୟରେ ତ ସେମାନେ ତ କହିପାରିବେନି। ଦ୍ୱିତୀୟରେ ବହୁତ ଲୋକ ଯେଉଁ ବହୁତ ଫ୍ୟାମିଲି ସେମାନେ ଯାଉନାହାନ୍ତି କ୍ୟାନ୍ସର ଏଇଟା କ'ଣ ଗୋଟା ହେଇଛି ରହିଯିବା, ଏଇସବୁ ଯାହା ଆମର ଡକ୍ଟର ଦାସ ବର୍ତ୍ତମାନ ଏକ୍ସପର୍ଟ ଯିଏ ଆସିଛନ୍ତି ସେ ହିଁ ସେ କଥା କହୁଥିଲେ ଯେ ଲୋକ ସହଜରେ ଆସୁନାହାନ୍ତି, ଯାହାଦ୍ୱାରା କି ସେଇଟା କ୍ୟାନ୍ସର 3-4 ଷ୍ଟେଜ୍କୁ ପଳାଉଛି, ଯାହାଦ୍ୱାରା କି ରୋଗୀ ଶେଷବେଳକୁ ଦେହତ୍ୟାଗ କରୁଛି। ସେକୁ ଆଖି ଆଗରେ ରଖି ଏହାର ଉଦ୍ଦେଶ୍ୟ ହେଉଛି ପ୍ରାରମ୍ଭିକ ଷ୍ଟେଜ୍ରେ କେମିତି ଲୋକମାନେ ଜାଣିବେ, କେମିତି ସେ ବିଷୟରେ ସେମାନେ ସଚେତନ ହେବେ, କ'ଣ ଅସୁବିଧା ହେଲେ ସେମାନେ ଡାକ୍ତରଙ୍କ ସହିତ ସହଯୋଗ କରିବେ। ଏହି ସଂସ୍ଥା ଦ୍ୱାରା ଆମେ ବିଭିନ୍ନ ସ୍ଥାନରେ କ୍ୟାନ୍ସର ଆୱେର୍ନେସ୍ କ୍ୟାମ୍ପ କରୁଛୁ ଆଣ୍ଡ ଆମର ଟାର୍ଗେଟ୍ ରହୁଛି କଲେଜ ଷ୍ଟୁଡେଣ୍ଟ, ଯେଉଁ ଜାଗାରେ ସେମାନେ ନିଜେ ଶିଖିବେ ଏବଂ ତାଙ୍କ ପରିବାରକୁ ବି ସେମାନେ କେୟାର ନେଇପାରିବେ। କ୍ୟାନ୍ସର ଜନିତ କିଛି ବି ଲକ୍ଷଣ ଆରମ୍ଭ ହେଲେ ସେ ଯଦି ଜାଣିଥାନ୍ତି ସେମାନେ ପ୍ରପର୍ ଜାଗାରେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ। ୟା ପୂର୍ବରୁ ଆମେ ବିଜୁ ପଟ୍ଟନାୟକ ଗର୍ଲସ କଲେଜରେ ବ୍ରେଷ୍ଟ କ୍ୟାନ୍ସର ଉପରେ ଗୋଟେ ଆୱେର୍ନେସ୍ କରିଥିଲୁ। ସେଇ କ୍ୟାନ୍ସରରେ ସେଇଠି ଆମେରିକାର ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଆସିକି 200ରୁ ଉର୍ଦ୍ଧ୍ୱ ଗର୍ଲସ ଷ୍ଟୁଡେଣ୍ଟକୁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେର୍ନେସ୍ କରିଦେଇଥିଲେ। ଆଜି ଏଇଠି କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇ ମୁକବଧି ଛୁଆଙ୍କ ପାଇଁ ଆୱେର୍ନେସ୍ ଟିକେ ଡିଫିକଲ୍ଟ ଟାସ୍କ ଅଛି, ଜେନେରାଲି ସେମାନେ ପାଇନଥାନ୍ତି। ଆମ ସଂସ୍ଥା ଦ୍ୱାରା ଜଡ଼ିତ ଡକ୍ଟର ଆସିକି ଆଜି ଏଠି ତାଙ୍କୁ କ୍ୟାନ୍ସରର ବିଭିନ୍ନ ସବଜେକ୍ଟ ଉପରେ ବିଭିନ୍ନ ଲକ୍ଷଣ ଉପରେ ତାଙ୍କୁ ଆୱେର୍ନେସ୍ ଦେଉଛନ୍ତି। ଆସନ୍ତା ଦିନରେ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ ଯାଇକି ଏହି କ୍ୟାନ୍ସର ଆୱେର୍ନେସ୍କୁ ଆହୁରି ଟିକେ ସ୍ପ୍ରେଡ୍ କରିବୁ, ଆହୁରି ଫଲେଇବୁ, ଏହା ହିଁ ଏହି ସଂସ୍ଥାର ଉଦ୍ଦେଶ୍ୟ। ବିସାଇଡ଼୍ସ କ୍ୟାନ୍ସର ଆୱେର୍ନେସ୍ ଆମେ କ୍ୟାନ୍ସର ରୋଗୀଙ୍କୁ 4 ହସ୍ପିଟାଲରେ ବିଭିନ୍ନ ସହାୟତା କରିଥାଉ। ଆମର କାଉନସେଲର ଅଛନ୍ତି ଯେଉଁମାନେ କ୍ୟାନ୍ସର ବିଭିନ୍ନ ଦେଶର ବିଭିନ୍ନ ଜାଗାରୁ ଇଭିନ୍ ବେଙ୍ଗଲରୁ ବି ଆସନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସନ୍ତି, ତାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦିଅନ୍ତି, ନେଭିଗେସନ୍ ଦିଅନ୍ତି, ପ୍ରପର୍ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରାନ୍ତି ଆଉ ଫଲୋଅପ୍ ପାଇଁ ତାଙ୍କୁ ସମୟ ସମୟରେ କଲ୍ ବି କରିଥାନ୍ତି। ଦରକାର ପଡ଼ିଲେ ଆମେ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ବି କରୁଛୁ। ତ କ୍ୟାନ୍ସରର ବର୍ତ୍ତମାନ ଆସନ୍ତା ଦିନରେ ଆମର କ୍ୟାନ୍ସର ରୋଗୀଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ତା'ର କାମ ଆରମ୍ଭ ହୋଇଗଲାଣି, ମେ ବି ୱିଦିନ୍ 1 ଇୟର୍ ସେଇଟା ବି ଆରମ୍ଭ ହୋଇଯିବ।